କଣିହାଁ ବ୍ଲକର ନାରୀ ସଚେତନ ମଞ୍ଚ ସାହାଯ୍ୟର ହାତ ବଢ଼ାଇଛନ୍ତି। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ କମରେଇ ଗ୍ରାମ ପଞ୍ଚାୟତ 18 ନମ୍ବର ୱାର୍ଡର ନକନକା ଗ୍ରାମର ପ୍ରଶ୍ନ ନାୟକ, ତାଙ୍କ ଦେହ ଅସୁସ୍ଥ ଥିବାର ଖବର ପାଇ କଣିହାଁ ବ୍ଲକର ନାରୀ ସଚେତନ ମଞ୍ଚ ସଭାନେତ୍ରୀ ଶ୍ରୀମତୀ ରୁନୁ ନାୟକ 2000 ଟଙ୍କା ପ୍ରଦାନ କରିଛନ୍ତି ଓ ତାଙ୍କ ସମେତ ସନ୍ତୋଷ ନାୟକ, ଟୁନା ନାୟକ, ଅଜୟ କୁମାର ନାୟକ ଓ ଯୁବ ସମାଜସେବୀ ବିଜୟ କୁମାର ବେହେରା। ଶ୍ରୀମତୀ କହିଛନ୍ତି କି ପ୍ରଶ୍ନଙ୍କ ଦେହ କେମିତି ସୁସ୍ଥ ରହିବ, ସେଥିପ୍ରତି ଉପରୋକ୍ତ ଅଧିକାରୀମାନଙ୍କୁ ଜଣାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପ୍ରଶ୍ନଙ୍କ ପରିବାର ସଂଖ୍ୟା 4 ଜଣ। ଏବେ ଘର ଚଳାଇବା ପାଇଁ ଅସମର୍ଥ ହୋଇପଡ଼ିଛନ୍ତି। ଦେହ ସୁସ୍ଥ ହେବା ପାଇଁ ପାଖରେ ଗୋଟେ ଟଙ୍କା ବି ନାହିଁ। କଣିହାରୁ ଲିପକ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।